ଚିତ୍ତ ଭାଇ ଶୁଭ ସକାଳ। ଶୁଭ ଯାହା ସକାଳ। ହଉ ସକାଳେ ଆପଣଙ୍କ ସହିତ ଦେଖା ହେଲା ଭାରି ଖୁସି ଲାଗିଲା। ଆଚ୍ଛା ମୋ ମନରେ ଗୋଟେ କଥା ସବୁବେଳେ ଆସୁଛି ଯେ ଆଜିକାଲି ପିଲା କଣ କରୁଛନ୍ତି ମାନେ ପାଠ ପଢ଼ା ବାସ୍ ସେତିକିରେ ସେମାନେ ସୀମିତ ହେଇକି ରହୁଛନ୍ତି। ତାଙ୍କ ପାଇଁ ଆପଣ ତ ହେଡ଼ମାଷ୍ଟର ଥିଲେ କେସି ହାଇସ୍କୁଲର ଏତେ ବଡ଼ ସ୍କୁଲର, ତାହେଲେ ଆପଣଙ୍କର ତ ତାଙ୍କର ମାନସିକତା ଅ, ବିଷୟରେ ଆପଣଙ୍କୁ ଜଣାଥିବ। ସେଥିପାଇଁ ଆପଣ କିଛି ୟା ଉପରେ କିଛି କୁହନ୍ତୁ ଯେ ତାଙ୍କର ଫର୍ଦର ଫ୍ୟୁଚର ପାଇଁ ଆମେ କ'ଣ ତାଙ୍କୁ ଆଡ଼ଭାଇସ୍ ଦେଇପାରିବା, କୋଉ ରାସ୍ତାରେ ତାଙ୍କୁ ଆମେ ନେଇପାରିବା। ଆପଣ ବହୁତ ଗୋଟେ ସୁନ୍ଦର ବିଷୟ ରଖିଲେ, ଯାହାକୁ କୁହାଯାଇପାରେ ଆଜିର ଶିଶୁ ଆଗାମୀ କାଲିର ରାଷ୍ଟ୍ର ନିର୍ମାତା ଆମେ କହିପାରିବା। ଠିକ୍ ଅଛି, ବହୁତ ଭଲ ପ୍ରଶ୍ନଟିଏ ଆପଣ ଉଠେଇଲେ। ପ୍ରସଙ୍ଗ ତ ବହୁତ ଲମ୍ବା ରହିବ, ତଥାପି ଆମେ କିଛି ସଂକ୍ଷିପ୍ତରେ ଆମ ବିଷୟକୁ ରଖିବା। ଶିଶୁଟିଏ ଯେତେବେଳେ ମା ଗର୍ଭରୁ ସିଏ ଭୂମିଷ୍ଠ ହୁଏ ଆସେ ବିଶ୍ୱ ବକ୍ଷକୁ, ପୃଥିବୀରେ ସେ ପାଦ ଦିଏ, ସେଇଠୁ ତାର ଜୀବନ ନିର୍ମାଣର କାମ ଆରମ୍ଭ ହୋଇଯାଏ। ଗୋଟେ ଶିଶୁକୁ ଗଢ଼ି ତୋଳିବା ପାଇଁ ବାପା ମାଙ୍କର ଭୂମିକା ରହିଛି, ପରିବାରର ଅନ୍ୟ ସଦସ୍ୟମାନଙ୍କର ଭୂମିକା ରହିଛି, ସାହି ପଡ଼ୋଶୀଙ୍କ ଭୂମିକା ରହିଛି। ଯେତେବେଳେ ପିଲାଟି ବଡ଼ ହେଇଯାଏ, ଆମେ କହୁଛୁ ପରିବାରକୁ, ଘରକୁ ଆମେ କହୁଛୁ ଯେ ସମାଜର ସିଏ ଦ ସ୍ମଲେଷ୍ଟ ୟୁନିଟ୍ ବୋଲି କହୁଛୁ। ସମାଜ ସେଇଠୁ ଆରମ୍ଭ ହୁଏ। ପିଲାଟି ବଡ଼ ହୁଏ, ପୁଣି ନିଜର ଗାଁରେ, ସହରରେ, ବସ୍ତିରେ, ସାହି ବସ୍ତିରେ ସିଏ ବଡ଼ ହୁଏ, ଲୋକଙ୍କର ସାହଚର୍ଯ୍ୟ ପାଏ। ଯେତେବେଳେ ସେ ସ୍କୁଲକୁ ଯାଏ, ପୁଣି ତାର ପରିସର ବଢ଼ିଯାଏ, ସାଙ୍ଗସାଥି ପାଏ, ଶିକ୍ଷକମାନଙ୍କୁ ପାଆନ୍ତି, ପିଲାଟି ପାଏ। ତାହେଲେ ପିଲାକୁ ଗଢ଼ି ତୋଳିବା ପାଇଁ ସମଗ୍ର ସମାଜର ଭୂମିକା ରହିଛି। ଯେଉଁମାନେ ସେଇ ପିଲାଠୁ ବୟସରେ ଅଧିକ, ବିଶେଷ କରି ବାପା ମା, ଶିକ୍ଷକ ଏବଂ ସମାଜର ଯେଉଁମାନେ ବରିଷ୍ଠ, ଯେଉଁମାନେ ଗରିଷ୍ଠ, ବୃଦ୍ଧ, ପ୍ରବୁଦ୍ଧ, ଏ ସମସ୍ତଙ୍କର ଭୂମିକା ରହିଛି। ସମୟ ଥିଲା ଛୋଟ ପିଲା ପ୍ରତି ସମସ୍ତଙ୍କର ଦୃଷ୍ଟି ରହୁଥିଲା। ଆଜିକାଲି ସେ ଦୃଷ୍ଟିଭଙ୍ଗୀ ପୁରା ବଦଳି ଯାଇଛି। ଭାରତ ବିଷୟରେ ସାରା ବିଶ୍ୱବାସୀଙ୍କର ବହୁତ ବଡ଼ ବିଚାର ରହିଛି। ଭାରତ ବର୍ଷକୁ ହୁଏନ୍ ସାଙ୍ଗ ଆସିଥିଲେ। ସେ ଭାରତଙ୍କ ଭିତରେ କ'ଣ ଦେଖିଥିଲେ? ସେ କହିଥିଲେ, ସରଳ ଜୀବନ ଉଚ୍ଚ ଚିନ୍ତା, ଚିର ଭାରତ ଭୂଷଣ, ମୁଖେ ମୁଖେ ବାକ୍ୟେ ବାକ୍ୟେ ଫୁଟି ଉଠେ ଗଭୀର ଦର୍ଶନ। ଭାରତର ସ୍ଥାନ କେଉଁଠି ଥିଲା? ଆଜି କାହିଁକି ଏଭଳିଆ ହେଇଯାଇଛି? ଯଦି ୟା ଉପରେ ଆମେ ଆଲୋଚନା କରିବା, ତାହେଲେ ଆଜିର ଯେଉଁ ସମାଜ ଗୋଟେ ପ୍ରକାର ଦୂଷିତ ହୋଇଯାଇଛି ବୋଲି ଆମେ କହିବା, ତା ପଛରେ ଅନେକ ଐତିହାସିକ ଘଟଣାବଳୀ ବି ରହିଛି। ଭାରତରେ, ପୃଥିବୀରେ ଅନେକ ପୁରାତନ ସଭ୍ୟ ରାଷ୍ଟ୍ର ଥିଲା। ଆମେ ଜାଣିଛେ ଇଜିପ୍ଟ ଥିଲା, ମେସୋପଟାମିଆ ଥିଲା,
ଚୀନ ଥିଲା, ଗ୍ରୀସ୍ ଥିଲା, ରୋମ୍ ଥିଲା, ଇରାନ ଥିଲା, ଚୀନ, ଭାରତ ଆଦି ଥିଲେ। ଏସବୁ ଭିତରେ ଭାରତର ସ୍ଥାନ ତ କୁହାଯାଏ ବହୁତ ଶୀର୍ଷରେ, ମାନେ ବହୁତ ଉଚ୍ଚରେ। ତ ଭାରତର ସମସ୍ୟା ବହୁତ ଭାବରେ ବଦଳି ଯାଇଛି, କାରଣ ଭାରତ ଉପରେ ବହୁତ ଆକ୍ରମଣ ହେଇଛି। ଏ ଆକ୍ରମଣର କଥା ତ ଆମେ ବହୁତ ଲମ୍ବା ଅଛି, ସେଭଳିଆ ଆମେ ଆଲୋଚନା କରିବାନି। କିନ୍ତୁ ଆମେ ଯଦି ପାରସ୍ୟ ଆକ୍ରମଣ, ଡାରାୟୁସଙ୍କର ଆକ୍ରମଣ ହଉ ବା ଆଲେକଜାଣ୍ଡାରଙ୍କର ଆକ୍ରମଣ ହଉ, ସେଇ ଆକ୍ରମଣ ପରଠୁ ଯଦି ଆମେ ଆଗକୁ ଆସିବା, ବିଶେଷ କରି ଯେତେବେଳେ ପଶ୍ଚିମ ଏସିଆରେ ଇସଲାମ ଧର୍ମ ପ୍ରତିଷ୍ଠା ହେଲା, ତାର ପ୍ରଚାର ପ୍ରସାର ଆରମ୍ଭ ହେଲା, ଠିକ୍ ସେହି ସମୟରୁ ଅଷ୍ଟାଦଶ ଶତାବ୍ଦୀରୁ ଭାରତ ଉପରେ ନିରନ୍ତର ଭାବରେ ପଶ୍ଚିମ ଏସିଆ ପକ୍ଷରୁ ଆରବ ଦେଶ ହଉ, ତୁର୍କ ହଉ, ଆଫଗାନ ହଉ, ଇରାନ ହଉ, ସବୁ ଦେଶ ଆକ୍ରମଣ କରିଛନ୍ତି। ଭାରତ ତାର ଶିକାର ହେଇଛି। 1000 ବର୍ଷ କାଳ ଭାରତ ପରାଧୀନ ରହିଲା। ଭାରତର ଯେଉଁ ପୁରାତନ ସଂସ୍କୃତି, ପୁରାତନ ବିଚାରଧାରା, ସେ ବହୁତ ଭାବରେ ଆଘାତ ପ୍ରାପ୍ତ ହେଲା। ଶିକ୍ଷା ପଦ୍ଧତି ମଧ୍ୟ ବହୁତ ଭାବରେ ଆଘାତ ପ୍ରାପ୍ତ ହୋଇଛି। ପରବର୍ତ୍ତୀ ସମୟରେ ଇଂରେଜମାନେ ଆସିଲେ, ସେମାନେ ବି 200 ବର୍ଷ ଶାସନ କଲେ। ବାହାର ଦେଶ ଯେତେବେଳେ ଆକ୍ରମଣ କରିଛନ୍ତି, ବାହାର ସଭ୍ୟତା, ବାହାର ସଂସ୍କୃତି, ବାହାର ଦେଶର ଲୋକଙ୍କର ଭାଷା, ଚାଲିଚଳଣି, ଧର୍ମ, ଆଚାର, ବିଚାର, ଏସବୁର ପ୍ରଭାବ ଭାରତ ଉପରେ ପଡ଼ିଛି। ବିଶେଷ କରି ଏଇ ଯେଉଁ ଆଧୁନିକ ଯୁଗରେ, ଏଇ ବିଜ୍ଞାନ ଯୁଗରେ ବହୁତ କିଛି ବଦଳି ଯାଇଛି ଭାରତବର୍ଷ ଭିତରେ। ଆମ ପିଲାମାନେ କିଭଳି ହେବା କଥା, ଆମେ ଯଦି କିଛି ଗୋଟେ ଉଦାହରଣ ଭାବରେ ନେବା, ମୁଁ ଥରେ ପଢ଼ିଥିଲି ଥୋମାସ୍ ଆଲଭା ଏଡିସନଙ୍କ ଜୀବନୀ ଉପରେ। ଆପଣ ସେଥିରେ ଜାଣିବେ ଗୋଟେ ପିଲାକୁ କେମିତି ନିର୍ମାଣ କରାଯାଏ, ପିଲା କେମିତି ନିଜକୁ ନିର୍ମାଣ କରେ, ତାର ଧାର୍ମିକ ଭାବନା କ'ଣ, ସାମାଜିକ ଭାବନା କ'ଣ, ରାଷ୍ଟ୍ରୀୟ ଭାବନା କ'ଣ, ଏଇ ଗୋଟିଏ ଛୋଟିଆ ଜୀବନରୁ ମଧ୍ୟ ଆମେ ବୁଝି ନେଇପାରିବା। ଥୋମାସ୍ ଆଲଭା ଏଡିସନ୍ ଯେତେବେଳେ ଛୋଟ ଥିଲେ, ତାଙ୍କ ବାପା ମା ବହୁତ ଗରିବ ଥିଲେ। ତାଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ସେମାନେ ସକ୍ଷମ ନଥିଲେ। ମୁଁ ତାକୁ ସଂକ୍ଷିପ୍ତରେ କହୁଛି। ତ ବାପା ମାଙ୍କର ଅବସ୍ଥାକୁ ବୁଝିକି ସିଏ ନିଜେ ରୋଜଗାର କରିବା ପାଇଁ ବାହାରିଛନ୍ତି। ଛୋଟ ଅବସ୍ଥାରୁ ରେଳଗାଡ଼ିରେ ବୁଲିକି ଏପୁଲ ବିକିବା, ସମ୍ବାଦପତ୍ର ବିକ୍ରି କରିବା, ପୋଷ୍ଟାଲ ଯେଉଁ ଚିଠିପତ୍ର ଆଦି ପରିବାର ଘରମାନଙ୍କରେ ନେଇ ପହଞ୍ଚାଇବା, ଏମିତି ଅନେକ ବହୁତ କିଛି କାମ ସେ କରିଛନ୍ତି, ଯେଉଁଥିରୁ ସେ ରୋଜଗାର କରିଛନ୍ତି। ଏବଂ ସେଇ ରୋଜଗାରରେ ସେ ବାପା ମାଙ୍କର ହୃଦୟକୁ ଚିହ୍ନିଥିଲେ, ବାପା ମାଙ୍କର ସମସ୍ୟାକୁ ବୁଝିଥିଲେ ଏବଂ ବାପା ମା ବି ପୁଅକୁ ପରୋକ୍ଷରେ ନିଜର ସମସ୍ୟା ବିଷୟରେ ଅବଗତ କରାଇଛନ୍ତି ଏବଂ ପୁଅକୁ ଉତ୍ସାହିତ ବି କରିଛନ୍ତି। କୌଣସି ସମୟରେ ସେ ନିଜ ପୁଅକୁ ସେମାନେ ନିରୁତ୍ସାହିତ କରିନଥିଲେ। ତ ଏଭଳି ଭାବରେ ସେ ଯେତେବେଳେ ପରବର୍ତ୍ତୀ ସମୟରେ ଏତେ ବଡ଼ ବୈଜ୍ଞାନିକ ହୋଇପାରିଲେ, ପୃଥିବୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ ବୋଲି ଯାହାକୁ କୁହାଯାଏ, ସେ ଅନ୍ତିମ କାଳରେ, ଶେଷ ସମୟରେ, ପରିଣତ ବୟସରେ କ'ଣ କହିଛନ୍ତି ଆମେ ତାକୁ ଜାଣିବା ଦରକାର। ସେ ଧର୍ମ କ'ଣ, ସଂସ୍କୃତି କ'ଣ, ସମାଜ କ'ଣ, ଜଣେ ବ୍ୟକ୍ତିର ଏସବୁ ପ୍ରତି କର୍ତ୍ତବ୍ୟ କ'ଣ, ଏଇଥିରୁ ଆମେ ବୁଝିବା। ଆଜି ଯେଉଁ ପ୍ରକାର ସମାଜରେ ସମସ୍ୟା ଆମେ ଦେଖୁଛେ, ଯେଉଁ ସାମାଜିକ ବିଭେଦତା ସମସ୍ୟା ରହିଛି, ସେଥିରୁ ଆମେ ନିଶ୍ଚିତ ଭାବେ କ୍ଷାନ୍ତ ହେବା, ଦୂରେଇ ଯିବା। ସେ କହିଥିଲେ, ମୋ ବାପା ମାଆଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ନିଜର ସମସ୍ତ ମାନେ ଦୟନୀୟତା ଭିତରେ ସମସ୍ୟା ଦେଇକରି ଯିବା ଭିତରେ ମଧ୍ୟ ପିଲାଙ୍କୁ ସେ ନିଜ ପୁଅକୁ ଉତ୍ସାହିତ କରିଛନ୍ତି, ପାଠ ପଢ଼ିବାରେ ସାହାଯ୍ୟ କରିଛନ୍ତି ଏବଂ ସେ ସମାଜକୁ ଧନ୍ୟବାଦ ଦେଇଛନ୍ତି ଯେ ଆଜି ଯଦି କେହି ଜଣେ ଏପୁଲ କିଣିନଥାନ୍ତା, କେହି ଯଦି ତାଙ୍କଠୁ ସମ୍ବାଦପତ୍ରଟିଏ
ରଖିନଥାନ୍ତା ତାହେଲେ ସେ ଏତେ ଦୂର ଆସିପାରିନଥାନ୍ତେ, ପାଠ ପଢ଼ିପାରିନଥାନ୍ତେ, ଉଚ୍ଚ ଶିକ୍ଷା ପାଇପାରିନଥାନ୍ତେ। ତେଣୁ ସେ ସମାଜକୁ ବି ଧନ୍ୟବାଦ ଦେଇଛନ୍ତି, ସେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଯେହେତୁ ସେ ଆଧ୍ୟାତ୍ମିକ ବିଚାର ତାଙ୍କ ବାପା ମା ପିଲାଦିନୁ ତାଙ୍କ ମନରେ ଦେଇଥିଲେ, ସିଏ ଗୋଟିଏ ମନରେ ଭାବନା ନେଇଥିଲେ ଯେ ମୁଁ ଯାହା କିଛି କରିବି ଏ ସମାଜ ପାଇଁ କରିବି, ସମଗ୍ର ମାନବ ସମାଜ ପାଇଁ କରିବି, ମୋ ରାଷ୍ଟ୍ର ପାଇଁ କରିବି ଏବଂ ମୋ ଜୀବନକୁ ସାର୍ଥକ କଲା ଭଳି କିଛି କରିବି। ଏବଂ ସେ କରିକି ବିଶ୍ୱର ଜଣେ ଶ୍ରେଷ୍ଠ ବୈଜ୍ଞାନିକ ହୋଇପାରିଲେ। ବିଷୟ